ଚାଷୀଙ୍କ ପ୍ରତି ଓଡ଼ିଶା ସରକାରଙ୍କ ଚରମ ଅବହେଳା। ରାଜ୍ୟ ସରକାରଙ୍କ ଅପାରଗତାର ପ୍ରମାଣ। ଅନିଶ୍ଚିତତା ଘେରରେ ଗଙ୍ଗାଧର ବେହେର ଜଳସେଚନ ପ୍ରକଳ୍ପ କେବେ କାର୍ଯ୍ୟକ୍ଷମ ହେବ। 1145 କୋଟିର ମେଗା ପ୍ରୋଜେକ୍ଟ ମୁଖ୍ୟମନ୍ତ୍ରୀଙ୍କ ଘୋଷଣାର 6 ବର୍ଷ ପରେ ବି ଗୁଣ୍ଠେ ଜମିକୁ ମାଡ଼ିନି ପାଣି। ବର୍ଷା ଅଭାବରୁ ମରୁଡ଼ି ମହା ଓଡ଼ିଶା, ଏତିକି ବେଳେ ସାମ୍ନାକୁ ଆସିଛି ଜଳସେଚନ ନାଁରେ ଚାଷୀଙ୍କୁ ଓଡ଼ିଶା ସରକାରଙ୍କ ଧୋକାର ଚିତ୍ର। ସବୁଠୁ ବଡ଼ ଧୋକାର ଶିକାର ହୋଇଛନ୍ତି ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲାର ବାସିନ୍ଦା। 2018 ବରଗଡ଼ ବିଜେପୁର ଉପନିର୍ବାଚନ ବୈତରଣୀ ପାର ହେବାକୁ ଧାନ ଚାଷ ଉପରେ ନିର୍ଭରଶୀଳ ଅଞ୍ଚଳବାସୀଙ୍କୁ ବୃହତ୍ ଜଳସେଚନ ପ୍ରକଳ୍ପର ସ୍ୱପ୍ନ ଦେଖାଇଥିଲେ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ନାଁରେ ଘୋଷଣା କରିଥିଲେ 1145 କୋଟିର ମେଗା ଜଳସେଚନ ପ୍ରକଳ୍ପ। ଏହି ପ୍ରକଳ୍ପ ହେଲେ ବରଗଡ଼ ଜିଲ୍ଲାର ସୋହେଲା ବିଜେପୁର ବରପାଲି ବ୍ଲକର 25,600 ହେକ୍ଟର ଜମି ଜଳସେଚିତ ହେବ ବୋଲି କୁହାଯାଇଥିଲା, କିନ୍ତୁ ୟା ଭିତରେ 6 ବର୍ଷ ବିତିଲାଣି, କୁଣ୍ଠେ ଜମିକୁ ବି ପାଣି ମାଡ଼ିନାହିଁ। ପ୍ରକଳ୍ପ କେବେ କାର୍ଯ୍ୟକ୍ଷମ ହେବ ସେ ନେଇ ମଧ୍ୟ ନାହିଁ କୌଣସି ନିଶ୍ଚିତତା। ସବୁ ଚାଷୀମାନେ ଏହାଦେ ଫେର୍ ମୁଣେ ହାତ ଦେଇକରି ବସିଲେନ, ପାଣି ଫେର୍ ମରୁଡ଼ି ହେଇଯିବା, ଆର୍ ପାଣିର ଅଭାବରେ ଲୋକ ସବୁ ଚିତ୍କାର କରି ବସିଲେନ। ବିଳମ୍ବ ହେବାଟା ସରକାରୀ କଲ୍ର ତାଙ୍କର ଅବହେଳା, ତାଙ୍କର ଇଚ୍ଛା ଶକ୍ତିର ଅଭାବ। ହୀରାକୁଦ ଡ୍ୟାମ୍ରୁ ବାହାରିଥିବା ବରଗଡ଼ ମୁଖ୍ୟ କେନାଲରୁ ସିଧାସଳଖ ପାଇପ୍ ସଂଯୋଗ କରି ବିଜେପୁର ଚାଷୀଙ୍କ ଜମିକୁ ପାଣି ଯୋଗାଇବାକୁ ଲକ୍ଷ୍ୟ ରଖାଯାଇଛି। ବରଗଡ଼ କେନାଲର ଜଳଧାରଣ କ୍ଷମତା 4,000 କ୍ୟୁସେକ୍ ଥିବାବେଳେ ଅତିରିକ୍ତ 727 କ୍ୟୁସେକ୍ ପାଣିର ବୋଝ ଉଠାଇବା ସହଜ ନୁହେଁ। ସ୍ୱତନ୍ତ୍ର ବ୍ୟବସ୍ଥା ନକରି ବରଗଡ଼ କେନାଲ ଉପରେ ବୋଝ ଦେବା ଏହା ସେଚାଞ୍ଚଳକୁ ଭୁଷୁଡ଼ାଇ ଦେବ ବୋଲି ଆଶଙ୍କା କରୁଛନ୍ତି ଚାଷୀ ସଂଗଠନ। ହୀରାକୁଦର କେନାଲନୁ ଯେନ୍ଟାକି 4,000 କ୍ୟୁସେକ୍ ପାଣି ହେଉଛି, ସେନୁ 750 କ୍ୟୁସେକ୍ ପାଣି ଫେର୍ ଯଦି ବରପାଲି ଆଉ ବିଜେପୁର ସୋହେଲାର ଚାଷୀମାନଙ୍କୁ ଦିଆଯିବା, ତାହେଲେ କେନାଲରୁ କାଣା ପାଣିଟା ବାହାରବା କେଁ? ତ ଏଇଟା ନିଶ୍ଚିତ ଭାବରେ ଗୋଟେ ଫେଲୁଅର୍ ସ୍କିମ୍ ଏ। ସରକାର ବିଭିନ୍ନ ପ୍ରକାର ଆଳ ଦେଖେଇକରି ଏଇଟାକେ ଡେରି କରିବେ। ଗୋଟିଏ ପଟେ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପର କାର୍ଯ୍ୟକାରିତା ନେଇ ଆଶଙ୍କା, ଅନ୍ୟପଟେ ପ୍ରକଳ୍ପର ଟ୍ରାଏଲ୍ ରନ୍ ସରିଛି, ଆସନ୍ତା ବର୍ଷ ଚାଷୀଙ୍କ ଜମିକୁ ପାଣି ମାଡ଼ିବ ବୋଲି କହିଛନ୍ତି ଜିଲ୍ଲାପାଳ। ଗଙ୍ଗାଧର ମେହେର ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ, ତାଙ୍କର ମେଜର କାମ ସବୁ ସରିଯାଇଛି। ସେମାନେ ଡ୍ରାଇ ରନ୍ ମଧ୍ୟ କରିସାରିଛନ୍ତି ଏବଂ ଡ୍ରାଇ ରନ୍ ଏବେ କମ୍ପ୍ଲିଟ୍ ହୋଇଗଲା ପରେ ଇଲେକ୍ଟ୍ରିସିଟି ଲାଇନ୍ରେ ତାଙ୍କର ଅଳ୍ପ ଟିକେ କାମ ରହିଯାଇଛି, ସେଇଟା ଏବେ ଚାଲିଛି, ବଟ୍ ସେଇଟା ବି ବହୁତ ଶୀଘ୍ର ସରିଯିବ। ଏବଂ ଏବେ ଯେହେତୁ ଡ୍ରାଇ ରନ୍ ହୋଇଯାଇଛି, ସେମାନେ ଫେଜେସ୍ରେ ପାଣି ଦେବା ଆରମ୍ଭ କରିବେ ଏବଂ ନେକ୍ସଟ ଇୟର୍ ଆଜ୍ ପର୍ ସେଡ୍ୟୁଲ୍ ତାଙ୍କର ଇନଗ୍ରେସନ୍ କର। 6 ବର୍ଷ ଭିତରେ ଖୋଦ୍ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇ ନପାରିବା ରାଜ୍ୟ ସରକାରଙ୍କ ଚରମ ଅବହେଳା ଓ ଅପାରଗତାକୁ ଦର୍ଶାଉଛି। ଅନ୍ୟପଟେ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ମୁତାବକ ଟ୍ରାଏଲ୍ ରନ୍ ପରେ ଚାଷୀଙ୍କ ଜମିକୁ ପାଣି ମାଡ଼ିବ ନା ନିର୍ବାଚନକୁ ଅପେକ୍ଷା କରାଯିବ, ତାହା ହିଁ ବଡ଼ ପ୍ରଶ୍ନ। ସମ୍ବଲପୁରରୁ ମଳୟ ଭୋଇ, କ୍ୟାମେରା ପର୍ସନ୍ ଯଶୋବନ୍ତଙ୍କ ସହ ବଳରାମ ଦୀପ, ଅର୍ଗସ୍ ନ୍ୟୁଜ୍।